ଜୟ ଜଗନ୍ନାଥ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଏକାଦଶୀର ମହତ୍ତ୍ୱ ଉପରେ ଏଇ ଏକାଦଶୀ ଉପରେ ମୁଁ ବିଶେଷ ଭାବରେ ଆଜି ବିଭିନ୍ନ ଦିଗ ଦେଇ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆପଣମାନେ ଏହାକୁ ଧ୍ୟାନ ପୂର୍ବକ ଶୁଣିବାକୁ ଚେଷ୍ଟା କରିବେ ଚନ୍ଦ୍ରପକ୍ଷର ଏକାଦଶ ଦିବସ ଚନ୍ଦ୍ରର ଏକାଦଶ କଳାର ହ୍ରାସ ବା ବୁଦ୍ଧିଜନିତ ତିଥି କୃଷ୍ଣ ପକ୍ଷର ଏକାଦଶୀକୁ କୃଷ୍ଣା ଏକାଦଶୀ ବା ଶୁକ୍ଳ ପକ୍ଷର ଏକାଦଶୀକୁ ଶୁକ୍ଳା ଏକାଦଶୀ କୁହାଯାଇଥାଏ ଏକାଦଶୀ ତିଥିରେ କେତେକ ବିଶେଷ ନକ୍ଷତ୍ରର ସଂଯୋଗ ଘଟିଥିଲେ ତାହାକୁ ଜୟା ବିଜୟା ଜୟନ୍ତୀ ଓ ପାପନାଶିନୀ କୁହାଯାଏ ତେବେ ଚବିଶ ଏକାଦଶୀର ନାମ ରହିଛି ସେଗୁଡ଼ିକ ହେଲା ଉତ୍ପନ୍ନା ମକ୍ଷଦା ସଫଳା ପୁତ୍ରଦା ସଟ୍ତିଳା ଜୟା ଭୌମି ବିଜୟା ଆମଳକୀ ଯେଉଁଟାକି ଆଁଳା କୁହାଯାଏ ପାପମଚନୀ କାମଦା ବରୁଥିନୀ ମହିନୀ ଅପରା ନିର୍ଜଳା ଅଥବା ଭୀମସେନୀ ଯଗିନୀ ହରିଶୟନୀ ଯାହାକୁ ପଦ୍ମା କୁହାଯାଏ କାମିକା ଯେଉଁଟା କାମଦା ପୁତ୍ରଦା ଅଜା ପଦ୍ମା ଇନ୍ଦିରା ପାପଙ୍କୁଶା ରମ୍ଭା ଓ ପ୍ରବୋଧିନୀ ଏହି ଚବିଶ ଏକାଦଶୀ ରହିଛି କୃଷ୍ଣ ଓ ଶୁକ୍ଳପକ୍ଷର ଏକାଦଶୀ ତିଥିକୁ ହରିବାସର କୁହାଯାଏ ବର୍ଷକର ଚବିଶ ଏକାଦଶୀ ମଧ୍ୟରୁ ଚାରୋଟିକୁ ବଡ଼ ଏକାଦଶୀ କୁହାଯାଏ ହରିଭକ୍ତି ବିଳାସ ଗ୍ରନ୍ଥ ମତରେ ଏକାଦଶୀ ଆଠ ପ୍ରକାର ଆଠ ପ୍ରକାର କ'ଣ କ'ଣ ଉନ୍ନୀଳନୀ ବ୍ୟାଞ୍ଜଳି ତ୍ରିସ୍ପୂଷା ପକ୍ଷ ବର୍ଦ୍ଧିନୀ ଜୟା ବିଜୟା ଜୟନ୍ତୀ ପାପନାଶିନୀ ତ ଉନ୍ମିଳନୀ ଏହା ହେଉଛି ଯେଉଁ ଏକାଦଶୀରେ ଷାଠିଏ ଦଣ୍ଡରୁ ଅଧିକ ପରଦିବସକୁ ଥାଏ ମାନେ ତା ଆର ଦିନକୁ ଥାଏ ସେଇଟା ହେଉଛି ଉନ୍ନଳନୀ ବ୍ୟାଞ୍ଜଳି ଯେଉଁ ଏକାଦଶୀ ଷାଠିଏ ଦଣ୍ଡରୁ କମି ତା ପରଦିନକୁ ଥାଏ ସେଇଟା ହେଉଛି ବ୍ୟାଞ୍ଜଳି ତ୍ରିସ୍ଫୁସା ମାନେ ସୂର୍ଯ୍ୟ ଉଦୟ କାଳରେ ଏକାଦଶୀ ତତ୍ପରେ ଦ୍ଵାଦଶୀ ଏବଂ ଅନ୍ତେ ତ୍ରୟୋଦଶୀ ହୋଇଥାଏ ଏହାକୁ ତ୍ରିଶ ଫୁ ସା କୁହାଯାଏ ପକ୍ଷବର୍ଦ୍ଧିନୀ ହେଲା ଯେଉଁ ଏକାଦଶୀରେ ପରବର୍ତ୍ତୀ ପୂର୍ଣ୍ଣିମା ବା ଅମାବାସ୍ୟା ଷାଠିଏ ଦଣ୍ଡରୁ ଅଧିକ ଥାଏ ତାକୁ ପକ୍ଷବର୍ଦ୍ଧିନୀ କୁହାଯାଏ ତାପରେ ଜୟା ଜୟା ହେଉଛି ଯେବେ ଶୁକ୍ଳ ଦ୍ଵାଦଶୀରେ ପୁନର୍ବସୁ ନକ୍ଷତ୍ର ପଡ଼େ ସେଇଟା ହେଉଛି ଜୟା ଏକାଦଶୀ ବିଜୟ ଏକାଦଶୀ କ'ଣ যে শুকশীৰে শ্ৰৱণ নক্ষত্ৰযুক্ত বিজয়া একাদশী জয়ন্তী একাদশী যেব শুক্ল দ্বাদশীৰে ৰণী নক্ষত্ৰ পঢ়ে তেতিয়া জয়ন্তী একাদশী কোৱা যায় পাপনাশনী যে শুক্ল দ্বাদশীৰে পুণ্য নক্ষত্ৰ পঢ়ে তাক পাপনাশিনী একাদশী কোৱা যায় গুৰুবাৰ একাদশী পঢ়িলে লক্ষ্মী নাৰায়ণ ব্ৰত অ ৰবিবাৰ একাদশী পঢ়িলে ৰবি ନାରାୟଣ ବ୍ରତ କରାଯାଏ ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ହେଉଛି ଏକାଦଶୀ ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ ଚବିଶ ଏକାଦଶୀ ପାଳିବା ବାଧ୍ୟତାମୂଳକ ଅଟେ ତା ଛଡ଼ା ସ୍ମାର୍ଥ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସର୍ବଜନୀନ ବ୍ରତ ମାନ୍ୟତା ପାଇଛି ଏହି ବ୍ରତକୁ ସମସ୍ତେ ପାଳନ କରିପାରିବେ জ্ঞাত জ্ঞাতসারে বা অজাণতরে পাপকু নষ্ট করে পরজন্মপ্রাই পুণ সঞ্চয় করা আমার ধার্মিক পরম্পরার মহান উদ্দেশ্য ভাবিবা কথা যে কণ একাদশী করে পাপ মুক্তি লাভ হয়ে পাব কচিত নুহে নিত্য ব্রত নৈমিতিক ব্রত ও কাম্য ব্রত আচরণ ব্যবস্থা শাস্ত্রীয় বিচারে চন্দ্রায়ণ ব্রতক নৈমিত্তিক ব্রত যায়। এবং দ্বারা পূর্বকৃত পাপ ক্ষয় হুয়ে অশা পরি কাম্য ব্রতরে সুখ ও সৌভাগ্য প্রাপ্তি হুয়ে মাত্র একাদশী পি নিত্য ব্রতরে পূর্ণ সঞ্চয় হুয়ে কতগুড়িয়ে একাদশীরে একভুক্ত বা বেড়ায়ে খাই পালন করা যায় অন্য অন্ন জল সম্পূর্ণ ত্যাগ করা বিধি রয়েছে একাদশী দিন শরীর ও মনরে শুদ্ধ রই ক্ৰীড়া নিদ্ৰা মদ্যপান পৰীন্দা অসূয়া চৰি হিংসা ৰতি ক্ৰধ অসভ্য ভাষণ পৰীাৰ বিৰত ৰ উচিত এইযোৰ কাৰ্যগুকৰ বিৰত ৰহা দৰকাৰ কাৰ্যুত্ৰান গৃহস্থ কেৱল শুক্ল একাদশী আৰু বানপ্ৰস্থ সন্য়াসী বিধৱা উভয় একাশী কৰি পাৰিব ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳେ ଓ ପାକ ଅଗ୍ନିକୁ ସକ୍ରିୟ କରାଯାଏ ଫଳରେ ଅଜୀର୍ଣ୍ଣ ଉଦରଶୂଳ ଅଗ୍ନିମାନ୍ଦ ଆଦି ରୋଗରୁ ରକ୍ଷା ମିଳେ ଏଇଟା ହେଉଛି ବୈଜ୍ଞାନିକ କାରଣ ଏବଂ ଏହି ଚନ୍ଦ୍ର ମାସ ବୈଷ୍ଣବ ମାସ ଇଂରାଜୀ ମାସ କୃଷ୍ଣପକ୍ଷ ଏକାଦଶୀ ନାମ ଶୁକ୍ଳ ପକ୍ଷ ଏକାଦଶୀ ଯେମିତି ଆମେ ବୈଶାଖ ମଧୁସୂଦନ କୁହାଯାଏ ଏହା ହେଉଛି ଏପ୍ରିଲ ମାସରେ ପାଳନୀୟ ହୁଏ ମଇ ମାସରେ କ'ଣ ହୁଏ ବରୁଧିନି ଏକାଦଶୀ ମହିନୀ ଏକାଦଶୀ ଜ୍ୟେଷ୍ଠ ତ୍ରିବିକ୍ରମ ଏହା ହେଉଛି ମଇର ଫାଷ୍ଟରୁ ଆରମ୍ଭ ହେବ ଏବଂ ଶେଷରେ ଏହା ଶେଷ ହେବ ଜୁନ୍ ଆରମ୍ଭରେ ଆରମ୍ଭ ହେବ ଅପରା ଏକାଦଶୀ ଜଳକ୍ରିଡ଼ା ଏକାଦଶୀ ନିର୍ଜଳା ଏକାଦଶୀ ଆଷାଢ଼ ବାମନ ଏହା ହେଉଛି ଜୁନ୍ରେ ଆରମ୍ଭ ହେବ ଏବଂ ଜୁନ୍ରେ ଶେଷ ହେବ ଜୁଲାଇରେ ଯେଉଁ ମାସଟାରେ ଏକାଦଶୀ ଆରମ୍ଭ ହେବ ଖଳି ଲାଗି ଅଣସର ଏକାଦଶୀ ହରିଶୟନ ଏକାଦଶୀ ବଡ଼ ଶ୍ରାବଣ ଧି ଶ୍ରୀଧର ଏହି ଏକାଦଶୀ ଗୁଡ଼ାକ ଜୁଲାଇ ପର୍ଯ୍ୟନ୍ତ ରହିବ ଅଗଷ୍ଟରେ ଆରମ୍ଭ ହେବ କାମିକା ଅନ୍ନଦାନ ଗାନ୍ଧାରୀ ଏକାଦଶୀ ଶ୍ରାବଣ ପୁତ୍ରାଦି ଏକାଦଶୀ ଭାଦ୍ର ହୃଷିକେଶ ଅଗଷ୍ଟ ମାସରୁ ଅଗଷ୍ଟ ମାସ ଗୋଟେ ମାସ ସେପ୍ଟେମ୍ବର ମାସରେ କାଳିୟ ଦଳନ ଏକାଦଶୀ ପାର୍ଶ୍ୱ ପରିବର୍ଦ୍ଧନ ଏକାଦଶୀ ବଡ଼ ଅଶୀନ ପଦ୍ମନାଭ ଏକାଦଶୀ ଏଇଟା ସେପ୍ଟେମ୍ବର ମାସରେ ପଡ଼ିବ ଅକ୍ଟୋବର ମାସରେ ଇନ୍ଦିରା ଏକାଦଶୀ ପାପାଙ୍କୁସା ଏକାଦଶୀ କାର୍ତ୍ତିକ ଦାମୋଦର ଏତିକି ଅକ୍ଟୋବର ମାସରେ ମିଳେ ନଭେମ୍ବର ମାସରେ କ'ଣ ଏକାଦଶୀ ଅଛି ଦେବଥାପନ ଏକାଦଶୀ ମାର୍ଗଶିର କେଶବ ଏଇଟା ହେଉଛି ନଭେମ୍ବର ଡିସେମ୍ବରରେ ଉତ୍ପନା ଏକାଦଶୀ ମକ୍ଷଦ ଏକାଦଶୀ ପୌଷ ନାରାୟଣ ଏଇଟା ହେଉଛି ଡିସେମ୍ବର ମାସରେ ଜାନୁଆରୀରେ ସଫଳା ଏକାଦଶୀ ପୌଷ ପୁତ୍ରାଦି ଏକାଦଶୀ ମାଘ ମାଧବ ଏଇଟା ହେଉଛି ଜାନୁଆରୀ ମାସରେ ଫେବୃଆରୀରେ କେଉଁ ଏକାଦଶୀ ଅଛି ଷଠ ତିଳା ଏକାଦଶୀ ଭୀଷ୍ମ ଏକାଦଶୀ ଭମ୍ୟ ଭୌମି ଏକାଦଶୀ ବଡ଼ ଫାଲଗୁଗୁନ ଗୋବିନ୍ଦ ତାହେଲେ ଫେବୃଆରୀ ମାସରେ ଏଇଟା ରହିଲା ମାର୍ଚ୍ଚ ମାସରେ କ'ଣ ଅଛି ପଙ୍କର ଧାର ଏକାଦଶୀ ଅଁଳା ଏକାଦଶୀ ଚୈତ୍ର ବିଷ୍ଣୁ ଏଇଟା ଅଛି ମାର୍ଚ୍ଚ ମାସରେ ଏପ୍ରିଲ ମାସରେ ପାପମଚନୀ ଏକାଦଶୀ କାମଦା ଏକାଦଶୀ ଅଧିମାସ ପରମା ଶୁଦ୍ଧ ପରମା ଏକାଦଶୀ ପଦ୍ମିନୀ ଏକାଦଶୀ ଶମ୍ଭୁ ଏକାଦଶୀ ସୋମବାରରେ ଯଦି ଏକାଦଶୀ ତିଥି ପଡ଼େ ତେବେ ତାକୁ ଶମ୍ଭୁ ଏକାଦଶୀ କୁହାଯାଏ ଏହି ଦିନ ଶ୍ରୀଲୋକନାଥ ବିମାନରେ ବିଜେ ହୋଇ ଜଗନ୍ନାଥଙ୍କ ପାଖକୁ ମନ୍ଦିରକୁ ଆସନ୍ତି ଶ୍ରୀଜଗନ୍ନାଥ ଚଳନ୍ତି ପ୍ରତିମା ମଦନ ମୋହନ ମଧ୍ୟ ବିମାନରେ ବିଜେ ହୋଇ ଶ୍ରୀମନ୍ଦିରରୁ ତିଲକନାଥଙ୍କୁ ପାଛଟି ଆଣିବାକୁ ବାହାରିଯାଆନ୍ତି ମଝି ରାସ୍ତାରେ ଦୁଇଙ୍କର ଭେଟ ହୁଏ ଲୋକନାଥ ଶ୍ରୀଜଗନ୍ନାଥଙ୍କୁ ପାଛଟି ନିଅନ୍ତି ନିଜେ ମନ୍ଦିରକୁ ଉଭୟଙ୍କର ମଣି ହୋଇ ହୁଏ ଏବଂ ଶ୍ରୀଜଗନ୍ନାଥଙ୍କୁ ସାଦର ବିଦାୟ ଦିଅନ୍ତି ଲୋକନାଥ ରଥ ବାହୁଡ଼ା ଯାତ୍ରା ଦୋଳୋତ୍ସବ ଦଶହରା ସମୟରେ ସୋମବାରରେ ଏକାଦଶୀ ତିଥି ପଡ଼ିଲେ ଶମ୍ଭୁ ଏକାଦଶୀ ପାଳନ କରାଯାଇଥାଏ ନଥାଏ ମାଘ ଶୁକ୍ଳ ଏକାଦଶୀ ଅଁଳାଶୁଣି ମେଳା ମାଘ ଶୁକ୍ଳ ଏକାଦଶୀ ଭମ୍ୟ ବା ଭୌମି ଏକାଦଶୀ କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନଙ୍କର ବନବାସ ସମୟରେ ଏଠାରେ ଦ୍ରୌପଦୀ ଏହି ଏକାଦଶୀ ବ୍ରତ ରଖିଥିଲେ ବ୍ରତରେ ବିଷ୍ଣୁଙ୍କ ଦର୍ଶନ ପରେ ଜଳ ଗ୍ରହଣ କରାଯାଏ କିନ୍ତୁ ଭମ୍ୟସୁର ବିଷ୍ଣୁଙ୍କୁ ପାତାଳପୁରରେ ଲୁଚାଇ ରଖିଥିବାରୁ ଦ୍ରୌପଦୀ ବିଷ୍ଣୁଙ୍କ ଦର୍ଶନ ପାଇନଥିଲେ ପାଣ୍ଡବମାନେ ଧ୍ୟାନ ଯୋଗେ ଏକଦା ଜାଣିବା ପରେ ଭ୍ରହ୍ୟୁରଙ୍କୁ ବଦ୍ଧ କରି ବିଷ୍ଣୁଙ୍କୁ ଉଦ୍ଧାର କରିଥିଲେ ଏହି ଦିନ ନିଆଳି ସ୍ଥିତ ପୌରାଣିକ ମାଧବାନନ୍ଦ ଜୀଉ ପୀଠରେ ଶତାଧିକ ଶ୍ରଦ୍ଧାଳୁ ପୁଣ୍ୟତୟା ପ୍ରାଚୀନ ନଦୀର ପାଣ୍ଡବ ତୀର୍ଥରେ ବୁଡ଼ ପକାଇଥାନ୍ତି ପାର୍ଶ୍ଵ ପରି ବର୍ଦ୍ଧନ ବର୍ତ୍ତନ ଏକାଦଶୀ ଶୟନ ଏକାଦଶୀ ପରବର୍ତ୍ତୀ ବଡ଼ ଏକାଦଶୀ ପୌରାଣିକ ମୋତେ ଏହି ଦିନ ବିଷ୍ଣୁ ଶୋଇବା ଅବସ୍ଥାରେ ବା ପାଖରୁ ଡାହାଣ ପାଖକୁ କଡ଼ ଲେଉଟେଇଥାନ୍ତି ଦେବ ସ୍ଥାପନ ଏକାଦଶୀ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଶେଷ ଚତୁର୍ମାସ୍ୟା ବ୍ରତ ସମାପନ ଅଙ୍ଗ ଭଗବତେ ବାସୁଦେବାୟ ନମ ଏଇ ଏକାଦଶୀ ବିଷୟରେ ମୋର ଜ୍ଞାନ ଭିତରେ ଯାହା ଥିଲା ମୁଁ ଆପଣମାନଙ୍କ ପାଖରେ ଆଲୋଚନା କଲି କିଭଳି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ ନୂଆ ନୂଆ କଥା ନେଇ ଆସିବି जय जगन्नाथ